ଗୋଟେ ଫଳ ଅଛି, ଯାହା କ୍ରାନ୍ତୀୟ ଅଞ୍ଚଳରେ ଅଧିକ ଫଳେ। ଖାସ୍ କରି ଭାରତ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଏହା ପ୍ରଚୁର ପରିମାଣରେ ଫଳେ। ଆକାର ଖୁବ୍ ବଡ଼। କଞ୍ଚା ବେଳେ ତରକାରୀ କରି ଖିଆଯାଏ ଆଉ ପାଚିଲାର ସ୍ୱାଦ କହିଲେ ନ ସରେ। ଆପଣମାନେ ଅନୁମାନ କରିପାରୁଥିବେ ସେଇ ଫଳଟି କ'ଣ। ଏହାର ଚୋପା କଣ୍ଟାଳିଆ ଆଉ ରଜ ବେଳେ ଝିଅ ଘରକୁ ଭାର ସଜରେ ଯାଏ। ଆପଣ ଜାଣିସାରିଥିବେ, ଏହି ଫଳଟି ହେଉଛି ପଣସ। ହେଲେ ଆପଣ ଜାଣନ୍ତି କି, ଏହି ଫଳଟି ପାଶ୍ଚାତ୍ୟ ଦେଶ ଅର୍ଥାତ୍ ୟୁରୋପ ଏବଂ ଆମେରିକାରେ ଫଳେ ନାହିଁ? ଏବେ ସେହି ଫଳଟି ସେହି ଦେଶମାନଙ୍କରେ ପହଞ୍ଚି ସାରିଛି ଏବଂ ଲୋକପ୍ରିୟ ହୋଇସାରିଛି, ପୁଣି ସୁପର ଫୁଡ଼ର ମାନ୍ୟତା ପାଇସାରିଛି। ଆକାରରେ ବଡ଼, ମଞ୍ଜିପୂର୍ଣ୍ଣ ଏବଂ ଗାଢ଼ା ରସରେ ପରିପୂର୍ଣ୍ଣ ପଣସ। ଭାରତରେ ବଡ଼ ଆନନ୍ଦରେ ଖିଆଯାଉଥିବା ଏହି ଫଳ ଆଜିକାଲି ବିଦେଶରେ ଶାକାହାରୀମାନଙ୍କ ହୃଦୟରେ ରାଜ କରୁଛି। ହେଲେ ବଡ଼ ବଡ଼ ଗଛରେ ଫଳୁଥିବା ଏହି ବଡ଼ ଫଳଟିକୁ କାଟିବା ଆଉ ବାଛିବା ସମସ୍ତଙ୍କ ପକ୍ଷରେ ସହଜ ନୁହେଁ। ଦକ୍ଷିଣ ଏସିଆରେ ପ୍ରଚୁର ପରିମାଣରେ ଫଳୁଥିବା ପଣସ ଅମଳ ଋତୁରେ ବହୁତ ପରିମାଣରେ ନଷ୍ଟ ମଧ୍ୟ ହୋଇଥାଏ। ହେଲେ ଏବେ କେରଳର ପଣସ ଦୁନିଆରେ ରାଜ କରିବା ଅଭିଯାନରେ ବାହାରି ସାରିଛି। ପାଶ୍ଚାତ୍ୟ ଦେଶଗୁଡ଼ିକରେ ଏହାକୁ ମାଂସର ବିକଳ୍ପ ରୂପେ ପ୍ରତିପାଦିତ କରାଯାଉଛି। ସାନ୍ ଫ୍ରାନ୍ସିସ୍କୋ ଠାରୁ ଆରମ୍ଭ କରି ଲଣ୍ଡନ ପର୍ଯ୍ୟନ୍ତ ସେଫ୍ମାନେ ଏହାକୁ ତାରିଫ ନକରି ରହିପାରୁନାହାନ୍ତି। କେରଳର ତ୍ରିଶୂର ଜିଲ୍ଲାରେ ଅନେକ କୃଷକ ପଣସ ଚାଷ କରନ୍ତି। କିଛି କୃଷକଙ୍କ ନିକଟକୁ ଏବେ ବିଶ୍ୱର ଅନେକ ଆଡ଼ୁ ଅର୍ଡ଼ର ଆସୁଛି। ଦକ୍ଷିଣ ଭାରତରେ ପଣସକୁ ସେମିତି ଖିଆଯାଏ ଅବା କେକ୍, ଜୁସ୍ କିମ୍ବା ଆଇସ୍କ୍ରିମ୍ କରି ଖିଆଯାଏ। ପାଶ୍ଚାତ୍ୟରେ ପଣସର ବଢ଼ୁଥିବା ଚାହିଦାକୁ ଦେଖି ଜେମ୍ସ ଜୋସେଫ ମାଇକ୍ରୋସଫ୍ଟର ଡାଇରେକ୍ଟର ପଦବୀକୁ ଛାଡ଼ିଦେଇ ଜ୍ୟାକଫ୍ରୁଟ୍ 365 ନାମକ କମ୍ପାନୀ ଖୋଲିଛନ୍ତି। ତାଙ୍କୁ ଭବିଷ୍ୟତ ଉଜ୍ଜଳ ଦେଖାଯାଉଛି। ଜେମ୍ସ ପଣସକୁ ବିଶ୍ୱ ସାମ୍ନାରେ ଶାକାହାରୀମାନଙ୍କ ସୁପର ଫୁଡ୍ ରୂପେ ଉପସ୍ଥାପନ କରିବାକୁ ଚାହାନ୍ତି। ଭାରତ ହେଉଛି ଦୁନିଆରେ ପଣସର ସବୁଠାରୁ ବଡ଼ ଉତ୍ପାଦକ। ମଣିଷଙ୍କ ପରି ବନ୍ୟଜନ୍ତୁମାନେ ମଧ୍ୟ ପଣସକୁ ବଡ଼ ଆନନ୍ଦରେ ଖାଆନ୍ତି। ବୈଜ୍ଞାନିକମାନେ ବାରମ୍ବାର କହୁଛନ୍ତି କି, ବିଶ୍ୱରେ ଜଳବାୟୁ ନିୟନ୍ତ୍ରଣ କରିବାକୁ ହେଲେ ଶାକାହାର ଉପରେ ଜୋର ଦେବାକୁ ପଡ଼ିବ।